ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସ ନିୟନ୍ତ୍ରଣ ଏହା ହେଉଛି ସଚେତନତାର ଦିନ। ସାମ୍ପ୍ରତିକ ବିଶ୍ୱରେ ଏହି ରୋଗ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା, ଯାହାକୁ ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ କରାଯାଇପାରିନାହିଁ। ଏଥିରୁ ମୁକ୍ତ ରହିବାର ଏକମାତ୍ର ଉପାୟ ସଚେତନତା, ଯାହାକୁ ନେଇ ପ୍ରତିବର୍ଷ ଡିସେମ୍ବର 1ରେ ସାରା ବିଶ୍ୱବାସୀ ପାଳନ କରିଥାନ୍ତି ବିଶ୍ୱ ଏଡ୍ସ ଦିବସ। ଏହି ଦିନରେ ବିଭିନ୍ନ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ ଏଡ୍ସ ସମ୍ବନ୍ଧରେ ସଚେତନତା କରାଯାଉଛି।